ଶକ୍ତିପ୍ରକାଶ ଦାସ ପ୍ରଧାନ ଆଚାର୍ଯ୍ୟ ବଢ଼ିଆ ସାହି କସରରା। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ବାର୍ଷିକ ଉତ୍ସବ ଆୟୋଜନ କରୁଛୁ। ବିଗତ ଦୁଇ ବର୍ଷ ହେଲା କରୋନା ସମୟରେ ଆମେ ବାର୍ଷିକ ଉତ୍ସବ କରିପାରିନଥିଲୁ। ଦୀର୍ଘ ଦୁଇ ବର୍ଷର ବ୍ୟବଧାନ ପରେ ପୁଣି ଆମ ପାଇଁ ଏ ସୁଯୋଗ ଆସିଛି। ଆମେ ଆଜି ଏ ବାର୍ଷିକ ଉତ୍ସବ ବିଦ୍ୟାଳୟ 24ତମ ବାର୍ଷିକ ଉତ୍ସବ ଆୟୋଜନ କରୁଛୁ। ଆଜିର ଦିବସରେ ଆମ ସ୍ଥାନୀୟ ବିଧାୟକ ମାନନୀୟ ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ମହୋଦୟ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ବରିଷ୍ଠ ପ୍ରଶାସକ ସ୍ଥାନୀୟ ଅଞ୍ଚଳର ପୁଅ ଧନଞ୍ଜୟ ସ୍ୱାଇଁ ମହୋଦୟ ମୁଖ୍ୟ ବକ୍ତା ଭାବରେ ଏବଂ ସ୍ଥାନୀୟ ଏରଞ୍ଚ କଲେଜର ଅବସରପ୍ରାପ୍ତ ଅଧ୍ୟାପକ ଶ୍ରୀଯୁକ୍ତ ଶ୍ରୀଚରଣ ଦାସ ମହୋଦୟ ସମ୍ମାନୀୟ ଅତିଥି ଭାବରେ ଯୋଗଦେଇ ଆମକୁ ଆମ ସଭାକୁ ସାଫଲ୍ୟ ମଣ୍ଡିତ କରିଛନ୍ତି। ବହୁ ସଂଖ୍ୟାରେ ଶିଶୁ ଭାଇ ଭଉଣୀମାନେ ଆଉ ତଥା ସେମାନଙ୍କ ଅଭିଭାବକ ବନ୍ଧୁ ଭଗିନୀ ଶୁଭେଚ୍ଛୁ ସ୍ଥାନୀୟ ଅଞ୍ଚଳର ଜନପ୍ରତିନିଧିମାନେ ସମସ୍ତେ ଆମ ନିମନ୍ତ୍ରଣ ରକ୍ଷା କରି ଆମ ଗହଣରେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁ ରହିଛି। ପିଲାମାନେ ସେମାନଙ୍କର କଳା ନୈପୁଣ୍ୟର ପ୍ରଦର୍ଶନ କରିବେ। ତା ସହିତ ବୃତ୍ତି ପ୍ରତିଯୋଗୀ ଯେଉଁମାନେ ବୃତ୍ତି ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଥିଲେ, ଆମ ବିଦ୍ୟାଳୟ ବାର୍ଷିକ ପରୀକ୍ଷାରେ ଯେଉଁମାନେ ସଫଳତା ପାଇଥିଲେ, ବାର୍ଷିକ କ୍ରୀଡ଼ାରେ ଯେଉଁମାନେ ଚମ୍ପିଆନ ହୋଇଥିଲେ ସେମାନଙ୍କୁ ମଧ୍ୟ ଆଜି ପୁରସ୍କୃତ କରାଯାଇଛି। ଏ ବାର୍ଷିକ ଉତ୍ସବ ହେଉଛି ଆମ ବିଦ୍ୟାଳୟର ଏକ ପରମ୍ପରା। ଏହା ଆମ ସଫଳତାର ଗାଥା କହେ। ଆମ ବର୍ଷଯାକର ଉଦ୍ୟମର କ'ଣ କ'ଣ ଲାଭ ଆମେ ପାଇଛୁ ଏ ବାର୍ଷିକ ଉତ୍ସବରେ ତାହା ପ୍ରତିଫଳିତ ହୁଏ। ତେଣୁ ବର୍ତ୍ତମାନ ବହୁ ଆନନ୍ଦ ଉଲ୍ଲାସ ଭିତରେ ଶିଶୁ ଭାଇ ଭଉଣୀମାନେ ତାଙ୍କ କଳା ନୈପୁଣ୍ୟ ପ୍ରଦର୍ଶନ କରୁଛନ୍ତି। ଲୋକମାନେ ମଧ୍ୟ ତାକୁ ଉତ୍କଣ୍ଠାର ସହିତ ଆଗ୍ରହ ସହିତ ଉପଭୋଗ କରୁଛନ୍ତି। ଏ କାର୍ଯ୍ୟକ୍ରମ ଆହୁରି ଘଣ୍ଟେ ଦୁଇ ଘଣ୍ଟା ଧରି ଚାଲିବ। ଯାହା ହେଉ ଏ ଅବସରରେ ମୁଁ ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ ଜ୍ଞାପନ କରିବି। ସମସ୍ତେ ଆମର ଅନୁରୋଧ ରକ୍ଷା କରି ଆମ ସହିତ ଯୋଗଦେଲେ, ଆମ ସହିତ କାନ୍ଧକୁ କାନ୍ଧ ମିଳେଇ ଠିଆ ହେଲେ। କାଲିର ପ୍ରତିକୂଳ ପାଗ ସତ୍ତ୍ୱେ ଆମେ ଯାହା ଆଶା କରିନଥିଲୁ, ଏତେ ସଂଖ୍ୟାର ଅଭିଭାବକ ଆମ ସହିତ ଯୋଡ଼ିଏଇ ଆମ ଏ କାର୍ଯ୍ୟକ୍ରମକୁ ସଫଳତାର ଚରମ ଶୀର୍ଷରେ ପହଞ୍ଚିଛନ୍ତି। ତେଣୁ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରିବି। ତତ୍ସହିତ ଯେଉଁ ଶିଶୁ ଭାଇ ଭଉଣୀମାନେ ଦୀର୍ଘ 15 ଦିନ ଧରି ବିଭିନ୍ନ ନୃତ୍ୟ ସଙ୍ଗୀତ ଏସବୁର ଅଭ୍ୟାସ କରୁଥିଲେ, ଆଜି ତା'ର ପରିପ୍ରକାଶ କରୁଛନ୍ତି, ତା'ର ସଫଳତା ତାଙ୍କ ପାଖରେ ପହଞ୍ଚିଛି, ସେମାନଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରିବି। ତତ୍ସହିତ ମୋର ସମସ୍ତ ସହକର୍ମୀ ଗୁରୁଜୀ ଗୁରୁମା, ସେବକ ସେବିକା, ବାହନ ଚାଳକ ଭାଇ, ପରିଚାଳନା ସମିତିର ସମସ୍ତ ସଦସ୍ୟ ସଦସ୍ୟବୃନ୍ଦ ତଥା ଆମ ଏ ଅନୁଷ୍ଠାନର ଯେଉଁ ଉପଦେଷ୍ଟା ମଣ୍ଡଳୀ ଅଛି, ମାତୃମଣ୍ଡଳୀ ଅଛି, ତା'ର ସମସ୍ତଙ୍କ ସଦସ୍ୟ ସଦସ୍ୟମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରିବି ଏବଂ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରିବି। ଏବଂ ଶେଷରେ ଆଶା ରଖିବି ସମସ୍ତଙ୍କ ସହଯୋଗ ଆମ ସହିତ ଏହିଭଳି ଥାଉ, ଆଉ ଏ ଅନୁଷ୍ଠାନ ସେମାନଙ୍କ ସହଯୋଗରେ ଦିନକୁ ଦିନ ଆଗକୁ ଆଗକୁ ଯାଉ। ଏ ଉତ୍ସବ ଦିନକରୁ 2 ଦିନିଆ ହେଉ, 5 ଦିନିଆ ହେଉ, ଏହିଭଳି ଆଶା ବିଶ୍ୱାସ ରଖି ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଜ୍ଞାପନ କରି ମୋର ଏ ବାର୍ତ୍ତାକୁ ପରିସମାପ୍ତ କରୁଛି। ଆମ ତ ବେସରକାରୀ ଅନୁଷ୍ଠାନ, ଆମେ କେବେ କାହାର ସାହାଯ୍ୟକୁ ଆଶା ରଖିନାହୁଁ, ତଥାପି ସମସ୍ତଙ୍କ ସାହାଯ୍ୟ ଆମ ପାଇଁ ଅବଶ୍ୟମ୍ଭାବୀ। ଯେହେତୁ ଏହା ଏକ ବେସରକାରୀ ଅନୁଷ୍ଠାନ, ଏହା ସମସ୍ତଙ୍କ ଅନୁଦାନରେ ହିଁ ପରିଚାଳିତ ହେଉଛି। ଏ ଶିଶୁମାନଙ୍କ ଠାରୁ ଆଦାୟ କରାଯାଉଥିବା ପାଣ୍ଠି ସାହାଯ୍ୟରେ ଏହାର ସମସ୍ତ ଉନ୍ନତି କାର୍ଯ୍ୟ, ଗୁରୁଜୀ ଗୁରୁମାଙ୍କ ଦକ୍ଷିଣା ଇତ୍ୟାଦି ସମସ୍ତ କାର୍ଯ୍ୟକ୍ରମ ସେହି ପଇସାରେ ହେଉଛି। ଯଦି ପ୍ରଶାସନ ତରଫରୁ ଆମ ପାଇଁ କିଛି ସହଯୋଗ ରୁହେ, ନିଶ୍ଚିନ୍ତ ତାହା ଆମ ପାଇଁ ଉତ୍ସାହର ବାର୍ତ୍ତା ହେବ। ଆମେ ନିଶ୍ଚିନ୍ତ ଉତ୍ସାହିତ ହେବୁ, ଆଉ ଆମ ଅନୁଷ୍ଠାନ ସେମାନଙ୍କ ସହଯୋଗ ବଳରେ ଆଗକୁ ଯିବ, ଏଭଳି ଆଶା ଓ ବିଶ୍ୱାସ ଅଛି। ବିଧାୟକ ତ ସବୁବେଳେ କହିଛନ୍ତି ମୋ ଅନୁଷ୍ଠାନ ବିଦ୍ୟାଳୟ ମୋ ପକ୍ଷରେ ଯାହା ହେବ ଏ ଅନୁଷ୍ଠାନ ପାଇଁ ମୁଁ ସେ ଅନୁଷ୍ଠାନ ପାଇଁ କରିବି। ତେଣୁ ଆମେ ସେଭଳି କିଛି ଦାବି ରଖିନାହୁଁ, ନିଶ୍ଚିନ୍ତ ବିଶ୍ୱାସ ଅଛି। ବିଧାୟକ ନିଶ୍ଚିନ୍ତ ଭାବରେ ଆମ ପାଇଁ ସହଯୋଗର ହାତ ବଢ଼େଇବେ, ଆଉ ନିଶ୍ଚିନ୍ତ ତାଙ୍କ ସହଯୋଗରେ ଆମ ବିଦ୍ୟାଳୟ ଆଗକୁ ଯିବ, ଏ ଆଶା ଓ ବିଶ୍ୱାସ ଆମର ବିଧାୟକଙ୍କ ଉପରେ ଅଛି। ଆଜି ସରସ୍ୱତୀ ବିଦ୍ୟା ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ପଡ଼ିଆ ଯାଏ, ଯାହାକୁ ଆମେ ଆଜି ଏଠି ଖେଳା ପଡ଼ିଆ ଯାହାକୁ କୁହାଯାଏ, ଦୀପଳି ଟୋଟା ପାଖର ଖେଳା ପଡ଼ିଆ, ସେ ଖେଳା ପଡ଼ିଆ ପଡ଼ିଆ ଅନୁଷ୍ଠିତ ହେଇଛି। ଏଠି ବହୁ ସଂଖ୍ୟାରେ ପିଲା ଯୋଗ ଦେଇଛନ୍ତି ଏବଂ ଯାହା ମୁଁ ଜାଣିଲି ଅନେକ ଛାତ୍ରଛାତ୍ରୀ ବର୍ତ୍ତମାନ ସୁଦ୍ଧା ମାଟ୍ରିକ୍ ପରୀକ୍ଷା ଦେଇନଥିଲେ ମଧ୍ୟ ଅନ୍ୟ ଏକ ଘର ଅନ୍ୟ ଏକ ସରକାରୀ ବିଦ୍ୟାଳୟରେ ପରୀକ୍ଷା ଦେଇଛନ୍ତି ଏବଂ ଅନେକ ଛାତ୍ରୀ ଛାତ୍ର ଏଠି ପ୍ରଥମ ଏବଂ 9 ଭାଗ ଅଧିକ ମାର୍କ ରଖି ପାସ୍ କରିଛନ୍ତି। ମୁଁ ମଧ୍ୟ ବିଗତ ଯେଉଁ ଛାତ୍ରମାନଙ୍କୁ ପୁରସ୍କାର ପୁରସ୍କୃତ କରିଥିଲୁ ଛାତ୍ରଛାତ୍ରୀମାନଙ୍କୁ, ସେଥିରୁ ଏହି ବିଦ୍ୟାଳୟର 4 ଜଣ ଛାତ୍ରୀ ଉନ୍ନତ ମାର୍କ ଉନ୍ନତ ନମ୍ବର ରଖି ପାଖ ବିଦ୍ୟାଳୟ ରହମ୍ବା ବିଦ୍ୟାଳୟ ପଞ୍ଚାୟତ ହାଇସ୍କୁଲ ରହମ୍ବାରୁ ପୁରସ୍କୃତ ହୋଇଥିଲେ। ତେଣୁ ଏ ବିଦ୍ୟାଳୟ ଉତ୍ତରୋତ୍ତର ଉନ୍ନତି ଆମେ କାମନା କରୁଛୁ, ଆଶା କରୁଛୁ ଏ ବିଦ୍ୟାଳୟରୁ ଭଲ ଛାତ୍ରଛାତ୍ରୀ ବାହାରନ୍ତୁ ଏବଂ ଅଞ୍ଚଳ ନାଁ ରଖନ୍ତୁ। ପ୍ରମୋଦ କୁମାର ସାହାଣୀ, ଏକ୍ସ ଜିଲ୍ଲା ପରିଷଦ, ତତ୍ ସହିତ ଏ ଅନୁଷ୍ଠାନର ଦୀର୍ଘ ଦିନର ସଭାପତି, ବର୍ତ୍ତମାନ ଉପସଭାପତି ଦାୟିତ୍ୱରେ ରହିଛି।
आज कार्यक्रम मझे दुई वर्ष धरी जो कोविड है कोविड समय कार्यक्रम बातिल हो जाता ए वर्ष जो कार्यक्रम रही कार्यक्रम पिला मानकर गार्डियन मानकर आउ ये अंचल ये गुटा हूँ सर्वबृहत कार्यक्रम ये कार्यक्रम कौन से अनुष्ठान सरकारी अनुष्ठान हो कि बेसरकारी अनुष्ठान ये बड़ा कार्यक्रम ये आईलैंड कि नियाली ब्लॉक में भाव में कौटी कि कार्यक्रम रही पिला मन रे साहस देवा जो गार्डियन मान को उत्साहित करवा कार्यक्रम हमारा कार्यक्रम विषय वस्तु।